ଫଟୋଗ୍ରାଫି ଦିବସ ପାଳନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଲୁଇସ୍ ଡାଗରଙ୍କ ସ୍ମୃତି ତଥା ଫଟୋଗ୍ରାଫି ଉଦ୍ଭାବନର 186ତମ ବାର୍ଷିକ ପାଳନ ଅବସରରେ ଏହି ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ ହୋଇଥାଏ। ଏହି ଫଟୋଗ୍ରାଫି ତଥା କ୍ୟାମେରା ଉଦ୍ଭାବନ ସମଗ୍ର ବିଶ୍ୱ ପାଇଁ ଆଜି ଅତୁଳନୀୟ ବୋଲି ବିବେଚନା କରାଯାଇଛି। ଏହି ଅବସରରେ ଗଜପତି ଜିଲ୍ଲା ଫଟୋଗ୍ରାଫ ୟୁନିୟନର ସଦସ୍ୟମାନେ ଲୁଇସ୍ ଡାଗରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଫଟୋଗ୍ରାଫ ସମ୍ବନ୍ଧୀୟ ବିଭିନ୍ନ ଆଲୋଚନା କରିଥିଲେ। ପରେ ସହରରେ ରାମସାଗର ରୋଡ୍ ଅନ୍ତର୍ଗତ ଆଶ୍ରା ବୃଦ୍ଧାଶ୍ରମକୁ ଯାଇ ମିଷ୍ଟାନ, ଫଳ, ବସ୍ତ୍ର ଆଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପି ଶ୍ୟାମ, ଭି ଦିଲ୍ଲୀ, ଭି ବେଣୁ, ଏମ୍ ଜଗଦୀଶ, ଏ ଗଙ୍ଗାଧର ପ୍ରମୁଖ ବହୁ ଫଟୋଗ୍ରାଫର ମାନେ ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।